ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଗପ କହୁଛି। ଥରେ ଜଣେ ଯୁବକ ତାର ବୃଦ୍ଧ ବାପାକୁ ବୃଦ୍ଧାଶ୍ରମରେ ଛାଡ଼ି ଫେରୁଥାଏ। ଏତିକିବେଳେ ତାର ଫୋନ୍ ରିଙ୍ଗ ହେଲା। ସେ ଫୋନ୍ ରିସିଭ୍ କଲେ। ଫୋନ୍ରେ ଥାନ୍ତି ତାଙ୍କ ସ୍ତ୍ରୀ। ସେ ସେପଟୁ କହିଲେ, ହେଇଟି କହିଦେଉଛି ତମ ବାପାଙ୍କୁ ଭଲ କି ଜଣେଇ ଦିଅ, ପର୍ବପର୍ବାଣୀରେ ବି ଯେମିତି ଘରକୁ ଆସିବାକୁ ମନ ନ କରନ୍ତି। ସେ ସେଇଠି ଖୁସିରେ ରୁହନ୍ତୁ, ଆମକୁ ଏଠି ଖୁସିରେ ରହିବାକୁ ଦିଅନ୍ତୁ। ପୁଅଟି ସବୁ ଶୁଣିଲା। ଫୋନ୍ କଟିଲା। ସେ ପୁଣି ଥରେ ଫେରିଲା ବୃଦ୍ଧାଶ୍ରମକୁ। ବୃଦ୍ଧାଶ୍ରମ ଯାଇ ଦେଖେ ତାର ବାପା ବୃଦ୍ଧାଶ୍ରମର ମ୍ୟାନେଜରଙ୍କ ସହିତ ବେଶ ହସ ଖୁସିରେ କଥା ହେଉଛନ୍ତି। ସତେ ଯେମିତି ବହୁ ବର୍ଷର ଦେଖା ସାକ୍ଷାତ, ତାଙ୍କର ଚିହ୍ନା ପରିଚୟ। ସେ ଆଶ୍ଚର୍ଯ୍ୟ ହେଇଗଲା। ମୁଁ ତ ଏବେ ବାପାଙ୍କୁ ଛାଡ଼ିଲି, ଏତେ କମ୍ ସମୟ ଭିତରେ ମ୍ୟାନେଜରଙ୍କ ସହିତ ଏତେ ଚିହ୍ନା ପରିଚୟ କେମିତି ହେଇଗଲେ? କିଛି ସମୟ ପରେ ମ୍ୟାନେଜରଙ୍କୁ ଏକୁଟିଆ ଡାକି ପୁଅଟି ପଚାରିଲା, ଆଜ୍ଞା, ମୋ ବାପାଙ୍କୁ କ'ଣ ଆପଣ ଆଗରୁ ଜାଣିଛନ୍ତି? ସେ କହିଲେ, ହଁ। ତେବେ କେମିତି? ମୁଁ ତ ଏବେ ଆପଣଙ୍କ ପାଖରେ ତାଙ୍କୁ ଛାଡ଼ିଲି। ମ୍ୟାନେଜର କହିଲେ, ବହୁ ବର୍ଷ ପୂର୍ବେ ସେ ଆମରି ଆଶ୍ରମରୁ ହିଁ ଗୋଟିଏ କୁନି ପୁଅକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ପୁଅଟିର ମୁଣ୍ଡ ଘୋରେଇଗଲା।